ଅନେକ ଅନେକ ଧନ୍ୟବାଦ। ମୁଁ ଡକ୍ଟର ପୂଜାରାଣୀ ଘୋଷ, ମୁରଲୀଧର ଉଚ୍ଚ ବିଦ୍ୟାପୀଠ ମଙ୍ଗଳାପଦା, ଧାମନଗର ବ୍ଲକ, ଜିଲ୍ଲା ଭଦ୍ରକ। ମୁଁ ସଂସ୍କୃତରେ ସହକାରୀ ଶିକ୍ଷୟିତ୍ରୀ ଅଛି। ମୋର ଟିଚରସିପ୍ ହେଉଛି ପେଶା, କିନ୍ତୁ କବିତା ଲେଖା ମୋର ପେଶା, ଯାହାକି ମୋର +2 ବେଳୁ ସେଇ ଗୁଣଟା ପ୍ରସ୍ଫୁଟିତ ହୋଇଥିଲା, ଯାହାକି ମୋର ବଂଶଗତ ଗୁଣ। ମୋ ଜେଜେବାପାଙ୍କର ତାହା ଜିନ୍‌ଗତ ଗୁଣ, ବଂଶଗତ ଗୁଣ। ସେ ଗୁଣ ଯାହା ମୋ ପାଖକୁ ଆସିଛି, ଆଉ ମୁଁ ବିଶେଷ ଭାବରେ ଅନୁପ୍ରେରିତ ହୁଏ, ଉତ୍ସାହିତ ହୁଏ ମୋ ସ୍ୱାମୀଙ୍କର, ମୋ ହଜବେଣ୍ଡଙ୍କର ପ୍ରେରଣା ପାଇଁ, ଯାହାକୁ କି ଯାହାଙ୍କର ଭଲ ପାଇବା ତାଙ୍କର ସେଇ ସବୁ ସ୍ରୋତ ହେଇକି ମୋ କବିତା ମାଧ୍ୟମରେ ମୁଁ ପ୍ରକାଶିତ କରେ। ଯାହାକି ମୁଁ ଅଙ୍ଗେ ଲିଭାଏ, ତାହା ହିଁ ମୋ କବିତା ଆକାରରେ ମୁଁ ତାକୁ କେବଳ ଶବ୍ଦ ମାଧ୍ୟମରେ, ଭାବ ମାଧ୍ୟମରେ ପ୍ରକାଶ କରିଦିଏ। ଯାହା ହେଉ, ଆଜିର ଏହି ମହାସମର ଓଁକାର ସେବା ଫାଉଣ୍ଡେସନ୍ ଏବଂ ଦେବଦୂତ ଫାଉଣ୍ଡେସନ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ରାଜ୍ୟସ୍ତରୀୟ କବିତା ମହୋତ୍ସବ, ସେ କବିତା ମହୋତ୍ସବରେ ବିଭିନ୍ନ ପ୍ରକାରର ଜ୍ଞାନୀ, ଗୁଣୀ, ପ୍ରାଜ୍ଞ, ବିଜ୍ଞ, ପଣ୍ଡିତମାନେ, କବି କବୟିତ୍ରୀମାନେ ସମାବେଶିତ ହୋଇଥିଲେ। ସେମାନଙ୍କର କବିତା ସତରେ ବହୁତ ଶ୍ରୁତିମଧୁର ଏବଂ ଶବ୍ଦ ଗାମ୍ଭୀର୍ଯ୍ୟ ମଧ୍ୟ ଥିଲା। ତାହା ମଧ୍ୟ କୌଣସି ଅତୁଳନୀୟ ନୁହେଁ ବୋଲି କହିବା ମୋର ସମୟ ସାପେକ୍ଷ। କିନ୍ତୁ ମୋତେ, ଯେହେତୁ ମୁଁ ବହୁତ ସାନ, ସମସ୍ତଙ୍କ ଠାରୁ ମୋତେ ଲାଗେ ମୁଁ ଅନୁଜ, ତଥାପି ମୋତେ ଯେଉଁ ସମ୍ମାନ ଦେଇଛନ୍ତି ଆଜି ଫାଉଣ୍ଡେସନ୍ ତରଫରୁ, ଦୁଇ ଫାଉଣ୍ଡେସନ୍ ତରଫରୁ, ସେଥିପାଇଁ ମୁଁ ସେମାନଙ୍କ ପାଖରେ ଚିରଋଣୀ ଏବଂ କୃତଜ୍ଞ। ଧନ୍ୟବାଦ।